ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ କାଙ୍ଗାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ ସାତ୍ତ୍ୱିକ ଭୋଜନ ଅନୁସନ୍ଧାନରେ ଆସି ପହଞ୍ଚିଗଲୁ ପଞ୍ଚସଖା ଭୋଜନାଳୟରେ। ପଞ୍ଚସଖା ଭୋଜନାଳୟ ଆମର ଆମରି ହସ୍ପିଟାଲର ବହୁତ ନିକଟତରେ ଅବସ୍ଥିତ। ୱାକେବୁଲ୍ ଡିଷ୍ଟାନ୍ସ ଆପଣ କହିପାରିବେ, ଯେଉଁଟାକି ଜୟଦେବ ବାଟିକାର ଯେଉଁ ଯାଉଛି ପାଚେରୀ ତାର ଅପୋଜିଟ୍ରେ, ଆଉ ଆମର ଯେଉଁ ଆମରି ହସ୍ପିଟାଲର ଟିକେ ପାଖକୁ, ମାନେ କହିପାରନ୍ତୁ 50 ମିଟର ଭିତରେ ଆପଣ ଆସିଲେ ପାଇପାରିବେ। ଏଠିକାର ଖାଇବା ବହୁତ ଟେଷ୍ଟି, ବହୁତ ବଢ଼ିଆ। ଆସନ୍ତୁ ଦେଖିବା ଆଉ ଟ୍ରାଏ କରିବା କେମିତି ଅଛି ଏହାର ଖାଇବା। ଆମେ ଆଜି ଯାଇ ପହଞ୍ଚିଲୁ ପାଞ୍ଚ ଶାଖାର ଭୋଜନାଳୟରେ ଏବଂ ଅର୍ଡ଼ର ଦେଲୁ ଗୋଟେ ସାଧା ମିଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାଙ୍ଗାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ସାଧା ଭୋଜନର ଅନୁସନ୍ଧାନରେ ଆମେ ଯାଇ ପହଞ୍ଚିଗଲୁ ଭୁବନେଶ୍ୱର ଅମ୍ରି ହସ୍ପିଟାଲ ପାଖରେ ଥିବା ପଞ୍ଚସଖା ଭୋଜନାଳୟରେ। ସେଠି ବିନା ପିଆଜ ରସୁଣରେ ମିଳେ ବହୁତ ବଢ଼ିଆ ସ୍ୱାଦିଷ୍ଟ ସାତ୍ତ୍ୱିକ ଭୋଜନ, ଯେଉଁଥିରେ ପିଆଜ ରସୁଣ କିଛି ପଡ଼ିନଥାଏ। ପୁରା ସାତ୍ତ୍ୱିକ ଭୋଜନ କି ବହୁତ ସାରା ଘିଅ ଫିଅ, ଘିଅ ମସଲା ପକାଇ ଅତ୍ୟଧିକ ରିଚ୍ ଫୁଡ଼୍ ବନାନ୍ତି ନାହିଁ। ଏଥିରେ ସାଧାରଣ ଘିଅ ଟିକେ ମୁଁ ପକାଇ ଦେଇଛି। ଘରକୁ ଆଣିକି ପାର୍ସଲ୍ ଖାଇଛି, କାରଣ ମୋର ଟିକେ କାମ ଥିଲା। ସେଥିପାଇଁ ଭାବିଲି ପାର୍ସଲ୍ ନେଇକି ଘରେ ଖାଇବି। ସେମାନେ ଅନ୍ନ ଉପରେ ମୁଁ ଘିଅ ଟିକେ ପକାଇ ଦେଇଛି। ପାମ୍ପଡ଼ ତା ସାଙ୍ଗେ ସେମାନେ ଦେଇଛନ୍ତି, ମୁଢ଼ି ଘାଣ୍ଟ, ଶାଗ ମୁଗ, ଆଉ ଆମର ଆମ୍ବୁଲ ରାଇ, ଡାଲମା। ପୁରା ଡାଲମାଟା ଦେଖନ୍ତୁ, ପୁରା ନଡ଼ିଆ ଫଡ଼ିଆ ପଡ଼ି ଯେମିତି ଘରେ ହୁଏ ସେମିତି ହେଇଛି। କିଛି ଅଧିକା ମାନେ ଘିଅ କି ଆଳୁ ପୋଡ଼ା ପୋଡ଼ା ସେମିତି ପଡ଼ିନି, ସବୁ ପରିବା ପଡ଼ିଛି। ତେଣୁ ପୁରା ସାତ୍ତ୍ୱିକ ଭୋଜନ ଦେଖାହେଉଛି। ଆଉ କୌଣସି ରିଚ୍ ଫୁଡ଼୍ ଯେମିତି ବହୁତ ଜାଗାରେ ଘିଅ ମସଲାର ବାସ୍ନା ବି ସେମିତି ଆସୁନି। ପୁରା ଯେମିତି ଘରୋଇ ଖାଦ୍ୟ ଭଳିଆ ଦେଖାଯାଉଛି। ତା ସାଙ୍ଗରେ କ୍ଷୀରି ବି ଗୋଟେ ଦେଇଛନ୍ତି। ଏଇ ମିଲ୍ଟିର ମୂଲ୍ୟ ହେଉଛି 100 ଟଙ୍କା। ଯଦି ଆପଣ କ୍ଷୀରି ନ ଖାଇବେ, ତାହେଲେ ସାଧା ମିଲ୍ଟିର ମୂଲ୍ୟ ହେବ 80 ଟଙ୍କା। ଆଉ ଯଦି ପାର୍ସଲ୍ ଆଣିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 105 ଟଙ୍କା। ଯଦି କୌଣସି କାରଣ ପାଇଁ ଆପଣ ଆମରି ହସ୍ପିଟାଲ ପାଖକୁ ଆସୁଛନ୍ତି ଏବଂ ଆପଣଙ୍କୁ ଟିକେ ସାଧା, କମ୍ ମସଲା, ତେଲ ମସଲା ବାଲା ସାତ୍ତ୍ୱିକ ଖାଦ୍ୟ ଖାଇବାର ଯଦି ଆପଣଙ୍କୁ ମନ କରୁଛି, ତାହେଲେ ବିନା କୌଣସି ଦ୍ୱିଧାରେ ଯାଆନ୍ତୁ ପଞ୍ଚସଖା ଭୋଜନାଳୟ ଆଉ ସେଠି ଗୋଟେ ସାଧା ମିଲ୍ ଖାଆନ୍ତୁ। ମୁଁ ସିଓର ଆପଣ କେବେ ରିଗ୍ରେଟ୍ କରିବେନି, ଆଉ ନିଶ୍ଚିତ ଥରେ ଖାଇଲେ ବହୁତ ଥର ଭିଜିଟ୍ କରିବେ ଆଉ ରେକମେଣ୍ଡ ବି କରିବେ। ଏବେ ଖାଇକି ଜଣେଇବା କେମିତି ଲାଗୁଛି। ଏବେ ଆମର ଟାଇମ୍ ହେଇଗଲା କି ଟେଷ୍ଟ କରିକି ଆମ ନିଜ ଫିଡ଼ବ୍ୟାକ୍ ଦେବା କେମିତି ଲାଗୁଛି। ଏବେ ଟିକେ ଡାଲମାକୁ ଆଣି ଭାତରେ ଗୋଳେଇବା। ଯେହେତୁ ସାତ୍ତ୍ୱିକ ଭୋଜନଟା ହାତରେ ଖାଇଲେ ଭଲ ଲାଗେ, ଆମେ ହାତରେ ହିଁ ଖାଇବା ତାକୁ। ଏବେ ଟିକେ ଡାଲମାକୁ ଟିକେ ଗୋଳେଇବା। ଏଇ ଦେଖନ୍ତୁ, ଭାତ ଡାଲମା ଗୋଳା ହେଲା। ଡାଲମାରେ ନଡ଼ିଆ ପଡ଼ିଛି, ବହୁତ ପରିବା ସବୁ ପଡ଼ିଛି, ଆଉ ନଡ଼ିଆର ଫ୍ଲେଭର୍ ବି ଆସୁଛି। ଅଦା ବି ପଡ଼ିଛି, ଅଦାର ବି ଫ୍ଲେଭର୍ ଆସୁଛି। ଭଲ ଅଛି ଟେଷ୍ଟ। ଆଉ ଟିକେ ମୁଢ଼ି ଘାଣ୍ଟ ଖାଇବା। ମୁଢ଼ି ଘାଣ୍ଟ ଆଜି ଜଣ ମୁଢ଼ି ଘାଣ୍ଟ ହେଇଥିଲା, ଆଉ କ'ଣ ଅଲଗା ଅଲଗା ଆଇଟମ୍ ବି ହେଉଥିବ। ଶାଗ ମୁଗ ତ ସାଧାରେ ସବୁବେଳେ ହୁଏ। ଶାଗ ମୁଗ ବହୁତ ଟେଷ୍ଟ ଅଛି। ନାଡ଼ି ବି ଦେଖନ୍ତୁ, ନାଡ଼ି ପଡ଼ିଛି। ନାଡ଼ିର ଟେଷ୍ଟ ଆହୁରି କୌଣସି ସାଧା ତରକାରୀକି ବହୁତ ଏନହାନ୍ସ କରେ। ଏମିତି ନୁହେଁ ଗୋଟେ ପଡ଼ିଛି, ସଫିସିଏଣ୍ଟ ନାଡ଼ି ପଡ଼ିଛି। ଦେଖନ୍ତୁ, ଦୁଇଟା ଛୋଟ ଛୋଟ ବହୁତ ସାରା ବାହାରୁଛି। ଦହି ଆମ୍ବୁଲ, ଆମ୍ବୁଲ ରାଇ ବି ତାକୁ କୁହନ୍ତି। ପୁରା ମସ୍ତ ଟେଷ୍ଟ ହେଇଛି। ଖାଲି ଭାତ ଡାଲମା ଦହି ଆମ୍ବୁଲରେ ଆଜ୍ଞା ପୁରା ମିଲ୍ ଉଠିଯିବ। ଆଉ ଗୋଟେ ବାଇଟ୍ ନେବା। ଅଦାର ଯେଉଁ ଫ୍ଲେଭର୍ ପଡ଼ିଛି, ଛେଚା ହେଇକି ଯେଉଁ ଅଦା ଦିଆହେଇଛି, ବହୁତ ଏନହାନ୍ସ କରୁଛି ତାକୁ। ରାଗ ନାହିଁ, ମସଲା ନାହିଁ। ମୁଢ଼ି ଘାଣ୍ଟ ବି ଆଜ୍ଞା ବହୁତ ବଢ଼ିଆ ହେଇଛି। ଶାଗ ମୁଗଟା ବହୁତ ବଢ଼ିଆ। ମୋତେ ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ହାଇଲି ରେକମେଣ୍ଡେଡ଼। କେବେ ବି ଯଦି ଏପଟ ସାଇଡ଼କୁ ଆସୁଛନ୍ତି, ଆର୍ମି ହସ୍ପିଟାଲ କିଛି କାମ ଅଛି କି ଏପଟ ସାଇଡ଼୍ରେ କିଛି କାମ ଅଛି, ତାହେଲେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଆଉ ଆପଣ ଯଦି ସାତ୍ତ୍ୱିକ ଭୋଜନ, କମ୍ ତେଲ ମସଲାରେ ଖାଇବାକୁ ଚାହୁଁଛନ୍ତି, କାରଣ ବହୁତ ସାରା ମନ୍ଦିରରେ ବି ବହୁତ ଘିଅ ମାରିଦିଅନ୍ତି ଅଧିକା, ତେଣୁ ଯଦି ଚାହୁଁଛନ୍ତି ସେ ଟେଷ୍ଟ କରିବାକୁ, ତାହେଲେ ଆସି ଏଠି ଖାଆନ୍ତୁ, ଆପଣ ରିଗ୍ରେଟ୍ କରିବେନି। ଆପଣଙ୍କୁ 80 ଟଙ୍କାରେ ଭାତ, ଡାଲମା, ମୁଢ଼ି ଘାଣ୍ଟ, ଶାଗ ମୁଗ, ଦହି ଆମ୍ବୁଲ କି ଆମ୍ବୁଲ ରାଇ, ଯେଉଁଟା ଯାହା ବି କୁହନ୍ତୁ, ସେଇଟା ମିଳିବ ଆପଣଙ୍କୁ। ଆଉ 20 ଟଙ୍କା ଏକ୍ସଟ୍ରା ଦେଲେ ଆପଣଙ୍କୁ କ୍ଷୀରି ମିଳିବ। ଆଉ ଯଦି ପାର୍ସଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ପୁଣି 5 ଟଙ୍କା ଏକ୍ସଟ୍ରା ଦେବେ। ମାନେ 105ରେ, 105ରେ ଆପଣଙ୍କୁ କ୍ଷୀରି ଆଉ ଏ ପୁରା ଥାଳି ସହ ପାର୍ସଲ୍ ମିଳିବ। 100 ରୁପିଜ୍ ଦେବେ, ସେଠି ଖାଇବେ, କ୍ଷୀରି ମିଳିବ। ଯଦି କ୍ଷୀରି ଖାଇବେନି, 80 ରୁପିଜ୍ ଦେବେ, ସେଠି ଖାଇବେ। ପାର୍ସଲ୍ ପାଇଁ ଜଷ୍ଟ 5 ରୁପିଜ୍ ଏକ୍ସଟ୍ରା ନେଉଛନ୍ତି ପଲିଥିନ୍ ଚାର୍ଜେସ୍। ଠିକ୍ ଅଛି, ଆପଣ ବି ଖାଆନ୍ତୁ। କାହା କାହାକୁ ସାତ୍ତ୍ୱିକ ଖାଇବା ଭଲ ଲାଗେ ଆଉ ପଞ୍ଚସଖା ଭୋଜନାଳୟରେ କିଏ କିଏ ଖାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। Thank you. ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ଛୋଟ ଚ୍ୟାନେଲଟା ଆଗକୁ ବଢ଼ିବ। ଯେତେ ଆଗକୁ ବଢ଼ିବ, ଆମେ ସେତେ ସେତେ ନୂଆ ନୂଆ ପ୍ଲେସ୍ ଏମିତି ଏକ୍ସପ୍ଲୋର କରିବୁ, ଆପଣଙ୍କ ପାଖେ ଚେଷ୍ଟା କରିବୁ ପହଞ୍ଚିବାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।